ଯେତିକି ନେଇ ନା ମୁଁ ବିକି ପାରୁନଥିଲି ସମ୍ବଲପୁର ଅଇଁଠା ପାଲି ହଁ ଆଉ କ'ଣ ପ୍ରୋବ୍ଲେମ୍ ଥିଲା? ମୋ ରାଇଟ୍ ସୋଲ୍ଡର ବହୁତ ପେନ୍ ହାତ ପୁରା ଉଠେଇ ନେଇ ପାରୁ चनकी गला मन देखी तते धन आखी आसुछे सपन हाइल कलु मते पागल हे 60 एबव ମୁଁ ନିଜକୁ ଫିଲିଂ କରେ ମୁଁ କହୁନି ନିଜକୁ ଫିଲିଂ କରୁନି ପୁରା ଭଲ ଲାଗୁଛି ଭଲ ଲାଗୁଛି। ବି ଜଲ୍ଦି ଜଲ୍ଦି ଆସିକିରି ଯାହାର ଯାହାର ସ୍ପାଇନାଲରୁ ନେଇକିରି ପ୍ରୋବ୍ଲେମ୍ ଅଛି ଏଠିକି ଆସିକିରି ଜଲ୍ଦି ଜଲ୍ଦି Treatment। ଆପଣ ଦେହର ଖ୍ୟାଲ ରଖ